ଝାରସୁଗୁଡ଼ା ଜିଲ୍ଲା ଲୋଇକରା ବ୍ଲକକୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଗୋଟିଏ ଜିଦ୍ ରହିଛି ଲୋଇକରାକୁ ସବ୍ ଡିଭିଜନ କରାଯାଉ। ଲୋଇକରା ବ୍ଲକ ପୂର୍ବରୁ ଏକ ନିର୍ବାଚନ ମଣ୍ଡଳୀ ରହିଥିଲା। ଏହି ନିର୍ବାଚନ ମଣ୍ଡଳୀରୁ ଖୁଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ବାଚିତ ହୋଇଥିଲେ। ଏବେ 2013 ମସିହା ପରେ ଏହା ଅବହେଳିତ ହୋଇ ରହିଛି। ସରକାରୀ ସୁବିଧା ସରକାର ହାତ ପାହାନ୍ତରେ ମିଳିବ ବୋଲି ପ୍ରଚାର କରୁଥିବା ବେଳେ ଏବେ ବି ଏଠିକାର ଲୋକ ସରକାରୀ ସୁବିଧାରୁ ବଞ୍ଚିତ ରହୁଛନ୍ତି। ସେଥିପାଇଁ ଆଜି ଲୋଇକରାକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆମ ସହିତ ବନ୍ଦ ଡାକରାର କ୍ରିୟାନୁଷ୍ଠାନ କମିଟି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆଜି ଆପଣମାନେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍, କାହିଁଥିଲେ ବନ୍ଦ ଡାକରା ଦେଇଛନ୍, ନା କ'ଣ ଆପଣଙ୍କର ଦାବି ରହିଛି? ଏଇଟା ବର୍ତ୍ତମାନ ସରକାର ITDA ବ୍ଲକ ଘୋଷଣା କଲାନ, ଇନା ଗରିବ ସଂଖ୍ୟା 55% ଅଛନ୍। ଇଠାନୁ ଝାରସୁଡ଼ାକେ ଯିବାର୍ ଲାଗି ଲାଷ୍ଟ ଏରିଆନୁ ଆମକୁ 64 କିଲୋମିଟର ପଡ଼ୁଛେ। ଇ ମାଟିରୁ MLA ହିସାବରେ ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଲ ଜିତିକିରି ଚିଫ୍ ମିନିଷ୍ଟର ଫେର୍ ହୋଇଛନ୍ ଇ ଏରିଆନୁ। ବର୍ତ୍ତମାନ ଇଟା ଉଠି ଯାଇଛେ, କିନ୍ତୁ ଇନେ ସବ୍ ଡିଭିଜନ୍ କରବାର୍ ଲାଗି ସମସ୍ତେ ଦାବି କରୁଛନ୍। ସବ୍ ଡିଭିଜନ୍ ହେଲେ ଆମର 11ଟା ପଞ୍ଚାୟତର ସବୁ ଲୋକ ମାନେ ସୁବିଧା ପାଇବେ। ହସ୍ପିଟାଲର ଇନେ ବହୁତ ଅସୁବିଧା ଅଛେ, ସବୁ କ୍ଷେତ୍ରରୁ ଦେଖିଲା ବେଳେ ଆମେ ମେଡ଼ିକାଲ ସୋର୍ସରେ ବହୁତ ଟିକେ ପଛେ ଅଛୁ। ଇଟା ସବ୍ ଡିଭିଜନ୍ ହେଲେ ମେଡ଼ିକାଲର ଫେର୍ ସୁବିଧା ପାଇପାରିବେ। ନିହାତି ଭାବରେ ସ୍ୱାସ୍ଥ୍ୟ ସମସ୍ୟା ଏଇ ଅଞ୍ଚଳରେ ଲାଗି ରହିଛି। ଆଉ ଜଣେ ସଦସ୍ୟ ଅଛନ୍ତି, ଆଜ୍ଞା କ'ଣ କହିବେ ଆଜି ଆପଣ 12 ଘଣ୍ଟିଆ ବନ୍ଦ ଡାକ ଦେଇଛନ୍, କେତେ ସଫଳ ହେଇଛେ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ? ଆମର 12 ଘଣ୍ଟିଆ ବନ୍ଦ ପୁରା 100% ସଫଳ ହେଇଛେ। ଆଉ ଆମେ ଯେନ୍ ସବ୍ ଡିଭିଜନ୍ ମାନ୍ୟତା ଲାଗି ଦାବି କରିଛୁଁ, ଏଥିରେ ଦାବି କରିଛୁଁ ଯେନ୍ତାକି ଆମର ସରକାରୀ ସୁବିଧା ସବୁ ସୁବିଧା ମାନେ ଆମ ହାତ ପାହାନ୍ତରେ ମିଳିବ। ଯେନ୍ତାକି ଯେନ୍ତା ସ୍ୱାସ୍ଥ୍ୟ ସେବାର ବି ଆମେ ଟିକେ ବଞ୍ଚିତ ହେଉଛୁ, ଭଲ କରି ନେଇ ହେଇପାରବାର। ତାପରେ ସରକାରୀ କିଛି ବି କାମ ପଡ଼ିଲେ ଆମକୁ ଝାରସୁଗୁଡ଼ାକେ ଯିବାର ଲାଗି ପଡ଼ୁଛେ, ଯେନ୍ଟାକି ଆମର ବ୍ଲକର ମାନେ ହାରାହାରି ଏଣ୍ଡ ପଏଣ୍ଟରୁ ହାରାହାରି 60 କିଲୋମିଟର ପଡ଼ୁଛି ଝାରସୁଗୁଡ଼ାକେ, ଯେମିତି ଯିବାର ଆସିବାର ଅସୁବିଧା ହେଉଛି। ଆମର ଲେଖରା ବ୍ଲକଟା ଗୋଟେ ଆଦିବାସୀ ଅଧିଷ୍ଠିତ ଅଞ୍ଚଳ, ବହୁତ ଗରିବ ସଂଖ୍ୟା ମ୍ୟାକ୍ସିମମ୍ ମାନେ ମିନିମମ୍ 55-60% ଗରିବ ସଂଖ୍ୟା। ସେମାନେ 60 କିଲୋମିଟର ଯିବେ କେନ୍ତା? ଆମର ଯିବା ଆସିବା ଅସୁବିଧା ଥିଲା। ସରକାର ଜଷ୍ଟ ଏବେ କିଛି ଦିନ ହେଲା ବସ୍ର ସେବା ଦେଇଛନ୍, କିନ୍ତୁ ଠିକ୍ସେ ଏଛେନ୍ ତକ୍ ବି ନୁହେଁ ଚାଲେ। ଆମ ସରକାରକେ ଆମେ ଏଥିରେ ଦାବି କରିଛୁ, ସବୁ ଡିଭିଜନ୍ ଆମର ମାନ୍ୟତା ଦାବି କରୁ, ଯଦି ପୁରା ନ କରନ୍ତି ସରକାର ତାହେଲେ ଭବିଷ୍ୟତରେ ନିର୍ବାଚନ ବି ଆମେ ବର୍ଜନ କରିବୁ ଆଉ ଭୋଟ ବି ବର୍ଜନ କରିବୁ। ନିହାତି ଭାବରେ ସେ କହୁଥିଲେ ଯେ ଆଗାମୀ ନିର୍ବାଚନ ପୂର୍ବରୁ ଯଦି ପ୍ରତିଶ୍ରୁତି ପୂରଣ ନହୁଏ ତାହେଲେ ଭୋଟ ବର୍ଜନ କରିବେ। ଆଉ ଜଣେ ସଦସ୍ୟ ଅଛନ୍ତି, ଆଜ୍ଞା କ'ଣ କହିବେ ଅନେକ ଅଞ୍ଚଳର ଲୋକ ବର୍ତ୍ତମାନ ଦାବି କରୁଛନ୍ ସବ୍ ଡିଭିଜନ୍ NSC, କିନ୍ତୁ ଅନେକ ଜାଗାରେ ଏବେ ବି ପ୍ରତିଶ୍ରୁତି ଦେଉଛନ୍ ସରକାର, କିନ୍ତୁ ପୂରଣ କର ଯଦି ଏଠି ପ୍ରତିଶ୍ରୁତି ଦେଇକି ପୂରଣ ନ କରନ୍ତି ଆପଣ କ'ଣ କରିବେ? ଲୋଇକରା ମାଟି ଗୋଟେ ମାନେ ବିଦ୍ରୋହର ମାଟି, ଏ ମାଟିରେ ଯିଏ ପ୍ରତିଶ୍ରୁତି ଦେବ ସେ ହିଁ ମାନେ ଆମେ କେମିତି ପ୍ରତିଶ୍ରୁତି ଛଡ଼େଇକି ଆଣିବୁ ଆମକୁ ଜଣା ସେ ଅଛି। ଆମେ ହକ୍ ପାଇଁ ଲଢ଼ୁଛୁ। ଆଜି 11ଟି ପଞ୍ଚାୟତ ଲୋଇକରା ବ୍ଲକର ସମସ୍ତ ପଞ୍ଚାୟତ ଆଜି ବନ୍ଦ ଅଛି, ମାନେ ଏମିତି ଗୋଟେ ପାନ ଦୋକାନ ବି ଖୋଲା ନାହିଁ, ଗାଡ଼ି ମଟର ସବୁ ଦୋକାନ ବନ୍ଦ ଅଛି। ଆମେ ଚାହୁଁଛୁ ଯଦି ଆମର ମାନେ ଦାବି ସରକାର ନ ଶୁଣେ ଆମେ ଆଗାମୀ ନିର୍ବାଚନରେ ସମସ୍ତ ଭୋଟ ବର୍ଜନ କରିବୁ, ଏହା ଛଡ଼ା କୌଣସି ରାଜନୈତିକ ଦଳକୁ ଆମ ଏରିଆକୁ ପଶେଇ ଦେବ ନାହିଁ, ଏହା ଆମର ଦାବି। ନିହାତି ଭାବରେ ସେ ଏକ ସାଂଘାତିକ ଦାବି ରଖିଛନ୍ତି, ଆଗାମୀ ନିର୍ବାଚନ ପୂର୍ବରୁ ଯଦି ପୂରଣ ନ ହୁଏ କୌଣସି ରାଜନୈତିକ ଦଳକୁ ମଧ୍ୟ ଏଠି ପ୍ରବେଶ କରିବାକୁ ଦେବେ ନାହିଁ। ତେବେ ଦେଖିବାକୁ ବାକି ରହିଲା ସରକାର ପ୍ରକୃତରେ ଚେତୁଛନ୍ତି ଏବଂ ସବ୍ ଡିଭିଜନ ଘୋଷଣା କରୁଛନ୍ତି ନା ପ୍ରତିଶ୍ରୁତିର ଧୂଆଁବାଣ ଦେଇ ଲୋକଙ୍କୁ ବୋକା ବନାଉଛନ୍ତି। ଲୋଇକରାରୁ ଚିରଞ୍ଜୀବୀ ଅଗ୍ରୱାଲ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।